ଅଗ୍ନିଣୀ ବୃଦ୍ଧା ମାଆକୁ ଚିକିତ୍ସା କରାଇବା ପରିବର୍ତ୍ତେ ଜଙ୍ଗଲରେ ବନ୍ୟଜନ୍ତୁଙ୍କ ଆବରଣରେ ଛାଡ଼ିଦେଲେ ପରିବାର ଲୋକେ। ଦୀର୍ଘ 15 ଦିନ ଧରି ବାର ପାହାଡ଼ ଜଙ୍ଗଲରେ ବୃଦ୍ଧା ମା ଏକାକୀ ଜୀବନ ମୃତ୍ୟୁ ସହ ସଂଗ୍ରାମ କରି ଆସୁଥିଲେ। ଏପରି ଏକ ହୃଦୟ ବେଦାରକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଖରମୁଣ୍ଡା ପଞ୍ଚାୟତ ଘନଘାଟି ଗ୍ରାମରେ। ବରଗଡ଼ ସଂକଳ୍ପ ପରିବାର ନିକଟରୁ ଏ ଖବର ପହଞ୍ଚିବା ପରେ ସେ ବୃଦ୍ଧାଙ୍କ ନିକଟରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି। ଏହା ସହ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ପହଞ୍ଚାଇଛି ସଂକଳ୍ପ ପରିବାର। କିଛିଦିନ ପୂର୍ବେ କୌଶଲ୍ୟା ବେହେରାଙ୍କ ମୁଣ୍ଡରେ ଘା ହୋଇ ପୋକ ହୋଇଯାଇଥିଲେ ଏବଂ ହାତରେ ଧଳା ଦାଗ ଦେଖାଯାଇଥିଲା ଯାହାଫଳରେ ଘନଘାଟି ଗ୍ରାମବାସୀ ବୃଦ୍ଧାଙ୍କୁ ଅନ୍ୟତ୍ର ସ୍ଥାନରେ ରଖିବାକୁ ବାଧ୍ୟ କରିଥିଲେ। ପରିବାରକୁ ମଧ୍ୟ ବାସନ୍ଦ କରିଥିଲେ, ତେଣୁ ପରିବାର ଲୋକେ ବାଧ୍ୟ ହୋଇ ବୃଦ୍ଧାଙ୍କୁ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଆନିକରି ମୋର ବୋହୁ ଆମର ଛୁଆମାନେ ଯାହା ଅଛନ୍ ସବୁ ଆନିକରି ଇନୁ ବନେଇଲେ ବେଲେ ରାତି ଆନିକରି ଆସି ଆଣିଲି ଥୋଇନେଲି ଆମକୁ। ଆମେ ଯାତ ହାତ ହେଇକରି ସବୁ ଇଏ କଲୁ ବି ଆର ଗାଁ ଲୋକେ ପୂଜା ପାଠ ନା କରିଦେଲେ ଦୁସରା ଯାହା କଥା ନେଇକରି ପୂଜା ପାଠ କରି ଜଙ୍ଗଲରେ ମୋର କୁଟୁମ୍ବ ଆଣିକିରି ଥୋଇ ନେଲେ, ଏଇ ମୋର ପୁଣି ଆଣିନି ମୋର ବୋହୁ ଆଣିକିରି ଥୋଇ ନେଇଛି। ଟିକେ କାନ୍ଦି ଲାଗ୍ଲା ବାବୁରେ, ମୋତେ ଡର ଡର ଲାଗ୍ଲା ବେଲେ ରହି ରୁଦନ ହେଇ କାନ୍ଦିଲି ଯେ କାନ୍ଦିଲି ଯେ ଗୁଲି ଗୁଲା ସୁଲସୁଲା ହେଇ ଫେର ମୋର ମୋର ଆକର ପୁରେ ଜୀବନ ବୋଇଲି ଫେର ତୁନ ପଲନି ଆର ରହିଲି ଘରେ। ଘରକେ ଯିବାର ଇଚ୍ଛା ଲାଗ୍ସି ତୁମକୁ ଖୋଜା ଲାଗୁଛେ ଲାଗଲେ ହେଲେ କାଁ କରମି ରେ ବାବୁ, ମତେ ତ ଘରୁ ବାସନ କରିଛନ୍ ଆରୁ ମତେ ନେବେ କେଁ ମୁଇଁ ଯେମି ଘରକେ। ସେ ଜାଗାକେ ଦେଖିକରି ବିଶ୍ୱାସ ନାଇଁ ହେଲା କି ଏନ୍ତା ବି ମନୁଷ୍ୟ ମାନେ ଅଛନ୍ ଆଜି ବି, ଆଉ ଏନ୍ତା ଅବସ୍ଥାରେ ତାଙ୍କୁ ଯେନ୍ ଛାଡ଼ିଛନ୍ ସେନ୍ତା ଲୋକ ନିଜର ପଶୁମାନଙ୍କୁ ବି ନାଇଁ ଛାଡ଼ା। ତାହାକେ ଦେଖିକରି ଆମକେ ବହୁତ ବହୁତ ହି ସେଟା ଅତିରୁ ଅତି ନିନ୍ଦନୀୟ ବିଷୟ କି ଆମର ସମାଜ ଆଜି ଏତିକି ଆଗକେ ଗଲା ପରେ ବି ଆଜି ଆମେ ସେ ବନମନୁଷ୍ୟ ଭଳିଆ ପ୍ରକୃତି କରୁଛନ୍। ଗାଁ ଚାରା ଭାଇଚାରା ରହିଥାଏ, ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖରେ ସାହା ହୋଇଥାନ୍ତି, କିନ୍ତୁ ଏ ଜାଗାରେ ଭିନ୍ନ ଦେଖିବାକୁ ମିଳୁଛି। ଗୋଟେ ଲୋକ ଯେତେବେଳେ ଦୁଃଖ ପାଇଛି ତାକୁ ସେମାନେ ସାହା ହେବା ପରିବର୍ତ୍ତେ ତାକୁ ଗାଁରେ ବାସନ କରିଦେଇଛନ୍ତି, ଅନ୍ୟତ୍ର ରହିବା ପାଇଁ ବାଧ୍ୟ କରୁଛନ୍ତି, ଯାହା ଗୋଟିଏ ଭାଇଚାରା ନାଁରେ କଳଙ୍କ ଅଟେ।